ନିକଟରେ ନ୍ୟାସନାଲ କ୍ରସ୍ ଭାବେ ପରିଚିତ ଆକ୍ଟ୍ରେସ୍ ମଡେଲ ରଶ୍ମିକା ମନ୍ଦନାଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଏକ ରେଡ୍ ଓ ହ୍ୱାଇଟ୍ କଲର୍ ଡ୍ରେସ୍ରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସାଉଥ୍ ଇଣ୍ଡଷ୍ଟ୍ରିର ରଶ୍ମିକା ନିଜର ନିଆରା ଅଭିନୟ ତା ସହ ତାଙ୍କର ସ୍ମାଇଲ୍ ଫେସ୍ ପାଇଁ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚିତ। ସେ କ୍ଲିନ୍ ଆଣ୍ଡ କ୍ଲିୟର ଟାଇମ୍ସ ଫ୍ରେଶ୍ ଫେସ୍ ଅଫ୍ ଇଣ୍ଡିଆ 2014 ଟାଇଟଲ୍ ଜିତିଥିଲେ, ଯାହା ଜାନୁଆରୀ 2015ରେ ପୁରସ୍କୃତ ହୋଇଥିଲେ, ଏବଂ ତାଙ୍କୁ କ୍ଲିନ୍ ଆଣ୍ଡ କ୍ଲିୟରର ବ୍ରାଣ୍ଡ ଆମ୍ବାସାଡର କରାଯାଇଥିଲା। ତାପରେ ସେ ଲା ମୋଡ୍ ବାଙ୍ଗାଲୋର୍ସ ଟପ୍ ମଡେଲ ହଣ୍ଟ 2015 ସିଜିନ୍ 2 ଟାଇଟଲ୍ ଜିତିଥିଲେ। ସେ 2016ରେ ବାଙ୍ଗାଲୋର ଟାଇମ୍ସ 25 ମୋଷ୍ଟ ଡିଜାରେବଲ୍ ଓମେନ୍ ଭାବେ 24ତମ ସ୍ଥାନରେ ଥିଲେ। ପରେ 2017ରେ ବାଙ୍ଗାଲୋର ଟାଇମ୍ସ 30 ମୋଷ୍ଟ ଡିଜାରେବଲ୍ ଓମେନ୍ର ବିଜେତା ହୋଇଥିଲେ। ସେ 19 ବର୍ଷ ବୟସରେ କନ୍ନଡ଼ା ରୋମାଣ୍ଟିକ୍ କମେଡି ଫିଲ୍ମ କିରିକ୍ ପାର୍ଟିରେ ନଜର ଆସି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଯାହା 50 କୋଟି ଆୟ କରି ହାଇଏଷ୍ଟ ଗ୍ରସିଂ ଫିଲ୍ମ ଅଫ୍ ଦ ଇୟର ହୋଇଥିଲା, ଯେଉଁଥିପାଇଁ ସେ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ କନ୍ନଡ଼ା ଭାବେ ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ ଜିତିଥିଲେ। ପରେ 2017ର ଅଞ୍ଜନୀ ପୁତ୍ର ଚମକରେ ଦେଖିବାକୁ ମିଳିଥିଲା। ତାଙ୍କର ପରବର୍ତ୍ତୀ ଫିଲ୍ମ ବିଜୟ ଦେବରକୋଣ୍ଡା ଅପୋଜିଟ୍ ଗୀତ ଗୋବିନ୍ଦମ୍ ଥିଲା, ତାହା 130 କୋଟିରୁ ଅଧିକ ଆୟ ସଂଗ୍ରହ କରିଥିଲା ଏବଂ 2ଟି ପ୍ରେକ୍ଷାଳୟରେ 100 ଦିନ ଚାଲିଥିଲା। ଏବଂ ଏହି ଫିଲ୍ମରେ ଅଭିନୟ ତାଙ୍କୁ ବହୁ ମାନ୍ୟତା ଆଣିଦେଇଥିଲା। ସେହି ବର୍ଷ ଦେବଦାସ, ପରେ 2019ର ୟଜମାନ ଡିଅର୍ କମ୍ରେଡ୍ରେ ନଜର ଆସିଥିଲେ। 2020ର ସାରିଲେରୁ ନିକେବାରୁ ଭୀଷ୍ମା ଓ 2021ର କୋଗାରୁ ସୁଲତାନ ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ବେଶ୍ ପସନ୍ଦିତା ହୋଇଥିଲେ। ଅଭିନୟ ସହ ସେ ସିଙ୍ଗର ବାଦଶାଙ୍କ ସାଙ୍ଗେ ଟପ୍ ଟକର୍ ମ୍ୟୁଜିକ୍ ଭିଡିଓରେ ଦେଖାଦେଇଥିଲେ, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟ କରୁଛି। ଆଗାମୀ ଦିନରେ ତାଙ୍କର ଆଦାଭାଲୁ ମିକୁ ଜୋହାରାଲୁ ପୁଷ୍ପା ଫିଲ୍ମ ଆସିବାକୁ ଯାଉଛି। ତା ସହ ହିନ୍ଦୀ ଫିଲ୍ମ ମିଶନ ମଜନୁ ଏବଂ ଗୁଡ୍ବାଏ ଆସିବାକୁ ଅଛି, ଯାହା ତାଙ୍କର ବଲିଉଡ୍ ଡେବ୍ୟୁ ହେବ। ତେବେ ଏଥିରେ ସେ କ'ଣ କମାଲ ଦେଖେଇବେ ତାକୁ ଅପେକ୍ଷା।